ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ। ମନୁଷ୍ୟ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଶ୍ରୀମଦ୍ ଭାଗବତ ଗୀତାରେ ମିଳିଥାଏ। ଭାଗବତ ଗୀତା ହେଉଛି ପ୍ରେରଣାଦାୟକ ବାର୍ତ୍ତାର ଏକ ମହାସାଗର, ଯାହା ଜୀବନରେ ନିରାଶା ଲୋକଙ୍କୁ ଆଶା ଭରିଦିଏ। ବନ୍ଧୁଗଣ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହାର ଶବ୍ଦଗୁଡ଼ିକୁ ଶାନ୍ତ ମନରେ ଶୁଣିବା ଓ ବୁଝିବା ପରେ କେବଳ ଆପଣଙ୍କ ମନରେ ଅପାର ଶାନ୍ତି ଅନୁଭବ ହେବ ନାହିଁ, ବରଂ ଆପଣଙ୍କ ଚିନ୍ତାଧାରା ଏବଂ ଜୀବନରେ ମଧ୍ୟ ବହୁତ ସକାରାତ୍ମକ ପରିବର୍ତ୍ତନ ଆସିବ। ମୁଁ ଗ୍ୟାରେଣ୍ଟି ସହିତ କହିପାରେ ଯେ ଯିଏ ଏହି ଗୀତାର ସାରାଂଶକୁ ଶେଷ ପର୍ଯ୍ୟନ୍ତ ଶୁଣିବ ଏବଂ ଏହାର ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବ, ସେ ନିଶ୍ଚିତ ଭାବରେ ନିଜର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇବ। ସେ ଯାହା ଚାହୁଁଛି ତାହା ହାସଲ କରିବ। ତେଣୁ ବନ୍ଧୁଗଣ, ଆପଣମାନେ ପ୍ରତିଦିନ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଭାଗବତ ଗୀତାର ସାରାଂଶ ନିଶ୍ଚିତ ଶୁଣିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ କୁହନ୍ତି, ଯିଏ ଏହି ଗୀତା ଶାସ୍ତ୍ରକୁ ବିଶ୍ୱାସ ସହିତ ଅଧ୍ୟୟନ କରେ, ଶୁଣେ ଏବଂ ଧ୍ୟାନ କରେ ଓ ଦୋଷମୁକ୍ତ ହୁଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ମୋର ପରମ ଧାମ ପ୍ରାପ୍ତ କରେ। ବନ୍ଧୁଗଣ, ସେଥିପାଇଁ ଏହା ମଧ୍ୟ କୁହାଯାଏ ଯେ ଯେଉଁ ଘରେ ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତାର ପାଠ ପଢ଼ାଯାଏ ଏବଂ ଶୁଣାଯାଏ, ସେହି ଘରେ କେବେ ବି କୌଣସି ସଙ୍କଟ ବା ଅସୁବିଧା ଆସେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସବୁବେଳେ ସେହି ଘର ଏବଂ ଜୀବନ ଉପରେ ରହିଥାଏ। ସୁଖ, ସମ୍ପତ୍ତି, ଧନ ଏବଂ ସମୃଦ୍ଧି ସବୁବେଳେ ଥାଏ ଏବଂ ଆନନ୍ଦରେ ଭରିଯାଏ। ବନ୍ଧୁଗଣ, କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ମହାଭାରତର ଭୟଙ୍କର ଯୁଦ୍ଧର ଆରମ୍ଭରେ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧର ଇଚ୍ଛା ନେଇ ଆସିଥିବା ନିଜର ପରିବାର, ବୈବସ୍ୟ, ଭାଇ, ବନ୍ଧୁ ଏବଂ ଶିକ୍ଷକମାନଙ୍କୁ ଚାରିଆଡ଼େ ଦେଖି ଭୟଭୀତ ହୋଇଯାଆନ୍ତି, ନିରାଶ ଓ ହତାଶ ହୁଅନ୍ତି। ସେ ଅତ୍ୟନ୍ତ ଦୁଃଖିତ ହୋଇ ନିଜର ଦୁଃଖ ଏବଂ ଦ୍ୱନ୍ଦ୍ୱ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ପ୍ରକାଶ କରନ୍ତି। ଅର୍ଜୁନ କୁହନ୍ତି, ହେ କେଶବ, ମୁଁ ଏହି ଯୁଦ୍ଧ କିପରି ଲଢ଼ିବି? ଏହି ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏମାନେ ସମସ୍ତେ ମୋର ନିଜର ଲୋକ। ମୁଁ କିପରି ଯୁଦ୍ଧ କରିବି? ମୁଁ ଭୀଷ୍ମ ପିତାମହ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଲଢ଼ିବି, କାରଣ ଉଭୟ ମୋର ପୂଜ୍ୟ ଗୁରୁଦେବ। ତେଣୁ ଏହି ଗୁରୁମାନଙ୍କୁ ହତ୍ୟା କରିବା ଅପେକ୍ଷା ଭିକ୍ଷା ମାଗି ବଞ୍ଚିବା ଭଲ। ହେ ମଧୁସୂଦନ, ଯେଉଁ କୌରବମାନଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯାଉଛି, ସେମାନେ ମୋର ଭାଇ ଧୃତରାଷ୍ଟ୍ରଙ୍କ ପୁଅ। ତେଣୁ ଏମାନେ ମୋର ନିଜର ଲୋକ। ସମସ୍ତଙ୍କୁ ହତ୍ୟା କରିବା ଅପେକ୍ଷା ମୁଁ ସନ୍ନ୍ୟାସୀ ହେବା ଭଲ। ଯଦି ଏହି ଯୁଦ୍ଧ ହୁଏ, ତେବେ କୋଟି କୋଟି ଲୋକ ମରିବେ। ଏହି ଯୁଦ୍ଧରେ ମୃତ ସୈନିକ ଓ ଯୋଦ୍ଧାଙ୍କ ସ୍ତ୍ରୀମାନଙ୍କର କାନ୍ଦନ ହେବ। ନା କୃଷ୍ଣ, ମୁଁ ଏହି ଯୁଦ୍ଧ କରିପାରିବି ନାହିଁ। ମୁଁ ମୋ ପରିବାରକୁ ନଷ୍ଟ କରି କିପରି ଖୁସି ହୋଇପାରିବି? ହେ କୃଷ୍ଣ, ମୁଁ କିଛି ବୁଝିପାରୁନାହିଁ। ମୋ ମନ ବିଭ୍ରାନ୍ତ ହେଉଛି। ମୋ ମୁଣ୍ଡ ଫାଟି ଯାଉଛି। ମୋ ଗୋଡ଼ ଥରୁଛି। ମୋ ଚମଡ଼ା ଜଲୁଛି। ମୋ ଗାଣ୍ଡି ଓ ଧନୁ ମୋ ହାତରୁ ଖସି ଯାଉଛି। ହେ କୃଷ୍ଣ, ମୋତେ ମାର୍ଗଦର୍ଶନ କର। ମୋତେ ଜ୍ଞାନ ଦିଅ। ମୋତେ କୁହ, ମୁଁ କଣ କରିବି? ଅର୍ଜୁନଙ୍କ ଏହି ଦୟନୀୟ ଅବସ୍ଥା ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ସେହି ଦିବ୍ୟ ଓ ଅଲୌକିକ ଜ୍ଞାନ ପ୍ରଦାନ କରିଥିଲେ, ଯାହା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ହଜାର ହଜାର ବର୍ଷ ଧରି ମଧ୍ୟ ମାନବ ଜାତି ପାଇଁ ମାର୍ଗଦର୍ଶକ ହୋଇ ରହିଛି। ଶ୍ରୀମଦ୍ ଭାଗବତ ଗୀତା ହେଉଛି ଏକମାତ୍ର ଶାସ୍ତ୍ର, ଯାହା ମନୁଷ୍ୟକୁ ଜୀବନ ବଞ୍ଚିବାର ସଠିକ ଉପାୟ ଶିଖାଏ। ଭାଗବତ ଗୀତା ଜୀବନରେ ଧର୍ମ, କର୍ମ ଏବଂ ପ୍ରେମର ଶିକ୍ଷା ଦିଏ। ତେଣୁ ଆମେ ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟୟନ କରିବା ଉଚିତ। ଅର୍ଜୁନଙ୍କ ଦ୍ୱନ୍ଦ୍ୱ ଓ ସନ୍ଦେହ ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ଜାଣେ ଅତ୍ୟନ୍ତ ଜ୍ଞାନୀ ପୁରୁଷ ପରି କଥା କହୁଛ, କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ, ସେ ଏହିପରି ଦୁଃଖ ଓ ଶୋକ କରନ୍ତି ନାହିଁ। ତୁମ ହାତରେ କିଛି ନାହିଁ। ତୁମେ ଚାହିଁଲେ ବି କିଛି ନିୟନ୍ତ୍ରଣ କରିପାରିବ ନାହିଁ। ଜୀବନ ଓ ମୃତ୍ୟୁ ପ୍ରକୃତିର ନିୟତି। ଏହି ସମସ୍ତ ଲୋକ ପ୍ରକୃତରେ ମୋ ଦ୍ୱାରା ହତ୍ୟା ହେବେ। ତୁମେ କେବଳ ଏକ ମାଧ୍ୟମ। ସେଥିପାଇଁ ଯିଏ ଜ୍ଞାନୀ, ସେ କାହାର ମୃତ୍ୟୁରେ ଖୁସି ହୁଏ ନାହିଁ। ଜଣେ ଜ୍ଞାନୀ ଲୋକ କାନ୍ଦେ ନାହିଁ। ସେ ଅତୀତ ପାଇଁ ଶୋକ କରେ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରେ। ସେଥିପାଇଁ ଯାହା ହେବାକୁ ଯାଉଛି ତାହା ହେବ ଏବଂ ଯାହା ହେବାକୁ ନାହିଁ ତାହା କେବେ ହେବ ନାହିଁ। ଏହା ହେଉଛି ସଂକଳ୍ପ, ଯାହାକୁ ଯିଏ ବୁଝିପାରେ, ତା ମନରେ ତାକୁ କୌଣସି ଦୁଃଖ ବ୍ୟସ୍ତ କରେ ନାହିଁ, କୌଣସି ଚିନ୍ତା ବ୍ୟସ୍ତ କରେ ନାହିଁ। ହେ ଅର୍ଜୁନ, କିଏ ତୁମର ନିଜର ଏବଂ କିଏ ଅପରିଚିତ ତାହା ବିଷୟରେ ଚିନ୍ତା କର ନାହିଁ। ଯିଏ ଅଧର୍ମ କରେ ତା ସହିତ ଯୁଦ୍ଧ କରିବା ଏବଂ ନିଜ ଧର୍ମକୁ ରକ୍ଷା କରିବା ଜଣେ କ୍ଷତ୍ରିୟର କର୍ତ୍ତବ୍ୟ। ଅଜ୍ଞାନ ତୁମକୁ ମୁକ୍ତି ଦେବ। ତୁମର ଏହି ମନର ମୋହ ତ୍ୟାଗ କର, ନଚେତ୍ ସାରା ବିଶ୍ୱ ତୁମକୁ ନିନ୍ଦା କରିବ। ଆଜି ଯଦି ତୁମେ ଯୁଦ୍ଧ ମ କର, ସାରା ବିଶ୍ୱ ତୁମକୁ ନପୁନୁସକ ଓ କାପୁରୁଷ କହିବ। ଏଠାରେ କଥା ଅନ୍ୟ କାହାର ନୁହେଁ, ଏଠାରେ ଧର୍ମ ଏବଂ ଅନ୍ୟାୟର ପ୍ରଶ୍ନ। ଯଦି ତୁମେ ଭୁଲକୁ ସହ୍ୟ କର ଏବଂ ଏହାକୁ ଶେଷ ନ କର, ତେବେ ଭୁଲ କରୁଥିବା ଲୋକ ଅଧିକ ଶକ୍ତି ପାଇବ ଏବଂ ଆହୁରି ଅଧିକ ଅନ୍ୟାୟ କରିବ। ତେଣୁ ତୁମର ମୋହ ତ୍ୟାଗ କରି ଯୁଦ୍ଧ କର। ଭଗବାନ ଶ୍ରୀକୃଷ୍ଣ ଶ୍ରୀମା ଭାଗବତ ଗୀତାରେ କୁହନ୍ତି, ହେ ଅର୍ଜୁନ, ଏହି ଜଗତ ମୋର ମାୟା। ଏହି ଜଗତ ମୋଠାରୁ ଜନ୍ମ ହୋଇଛି। ମୁଁ ହିଁ ଏହାକୁ ପୋଷଣ କରେ ଏବଂ ମୁଁ ହିଁ ଏହି ସୃଷ୍ଟିକୁ ନଷ୍ଟ କରେ। ମୁଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ପ୍ରକୃତରେ କେହି ମୋତେ ଜାଣନ୍ତି ନାହିଁ। ଶ୍ରୀକୃଷ୍ଣ କୁହନ୍ତି ଯେ ଯେପରି ଅନ୍ଧକାରରେ ଆଲୋକର ପ୍ରକାଶ ଚମକିଥାଏ, ସେହିପରି ସତ୍ୟ ମଧ୍ୟ ଚମକିଥାଏ। ତେଣୁ ମନୁଷ୍ୟ ସର୍ବଦା ସତ୍ୟର ପଥ ଅନୁସରଣ କରିବା ଉଚିତ। ମୃତ୍ୟୁ ଏକ ଅପରିବର୍ତ୍ତନୀୟ ସତ୍ୟ, ଯାହା କେବେ ବି ବଦଳା ଯାଇପାରିବ ନାହିଁ। ଏହି ଜଗତ ସୃଷ୍ଟି ହେବା ଦିନରୁ ଜନ୍ମ ଓ ମୃତ୍ୟୁର ଚକ୍ର ଚାଲିଆସୁଛି। ଯେପରି ଜଣେ ବ୍ୟକ୍ତି ନିଜର ପୁରୁଣା ପୋଷାକ ତ୍ୟାଗ କରି ନୂଆ ପୋଷାକ ପିନ୍ଧେ, ସେହିପରି ଆତ୍ମା ପୁରୁଣା ଓ ଅକର୍ମଣ୍ୟ ଶରୀରକୁ ତ୍ୟାଗ କରି ଏକ ନୂଆ ଶରୀର ଧାରଣ କରେ। ଏହା ପ୍ରକୃତିର ନିୟମ। ଏହି ସତ୍ୟକୁ ଗ୍ରହଣ କରି ବ୍ୟକ୍ତି ଭୟମୁକ୍ତ ହୋଇ ବର୍ତ୍ତମାନରେ ବଞ୍ଚିବା ଉଚିତ। ଜ୍ଞାନୀ ଲୋକମାନେ ମୃତମାନଙ୍କ ପାଇଁ ଶୋକ କରନ୍ତି ନାହିଁ କିମ୍ବା ଜୀବିତ ଥିବା ଲୋକଙ୍କ ପ୍ରତି ଆସକ୍ତ ହୁଅନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ଯିଏ ମରିଛି ସେ ପୁଣି ଜନ୍ମ ହେବ ଏବଂ ଯିଏ ଜୀବିତ ଅଛି ସେ ଦିନେ ନା ଦିନେ ନିଶ୍ଚିତ ମରିବ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ଆତ୍ମା। ମୁଁ ସମସ୍ତ ପ୍ରାଣୀଙ୍କ ଆରମ୍ଭ, ମଧ୍ୟ ଏବଂ ଶେଷ। ଗ୍ରହମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ। ବେଦମାନଙ୍କ ମଧ୍ୟରେ ମୁଁ ସମବେଦ। ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ। ଜଳାଶୟମାନଙ୍କ ମଧ୍ୟରେ ମୁଁ ମହାସାଗର। ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ। ଏହି ସମଗ୍ର ଜଗତରେ ତୁମେ ଯାହା କିଛି ଦେଖିପାରୁଛ, ମୁଁ ସେସବୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏହି ଜଗତରେ ମନର ଶାନ୍ତିଠାରୁ ବଡ଼ କୌଣସି ସମ୍ପତ୍ତି ନାହିଁ। ଯିଏ ନିଜ ମନକୁ ଶାନ୍ତ ରଖିବା ଶିଖିଛି, ତାଠାରୁ ଏହି ଜଗତରେ କେହି ଅଧିକ ଧନୀ ନୁହେଁ। ମନୁଷ୍ୟର ଦୁଃଖର କାରଣ ହେଉଛି ତାର ଆସକ୍ତି। ଯେତେ ଅଧିକ ଆସକ୍ତି ଥାଏ, ସେତେ ଅଧିକ ଦୁଃଖ ଭୋଗିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯାହା ହୋଇଛି ତାହା ଭଲ ପାଇଁ ହୋଇଛି, ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ପାଇଁ ହେବ। ତୁମେ କ'ଣ ହରାଇଛ? ତୁମେ କାହିଁକି କାନ୍ଦୁଛ? ତୁମେ କ'ଣ ଆଣିଥିଲ? ତୁମେ କ'ଣ ହରାଇଛ? ତୁମେ କ'ଣ ସୃଷ୍ଟି କରିଛ? ତୁମ ଦ୍ୱାରା କ'ଣ ନଷ୍ଟ ହୋଇଛି? ଯାହା ଏଠାରୁ ନିଆଯାଏ ତାହା ଏଠାରୁ ନିଆଯାଏ ଏବଂ ଯାହା ଦିଆଯାଏ ତାହା ଏଠାରେ ଦିଆଯାଏ। ଆଜି ଯାହା ତୁମର ଅଛି ତାହା କାଲି ଅନ୍ୟ କାହାର ହେବ, କାରଣ ପରିବର୍ତ୍ତନ ହେଉଛି ଜଗତର ନିୟମ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ମନୁଷ୍ୟ ଫଳ ବିଷୟରେ ଚିନ୍ତା ନ କରି ନିଃସ୍ୱାର୍ଥପର ଭାବରେ ନିଜର କର୍ତ୍ତବ୍ୟ କରିବା ଉଚିତ। ହେ ଅର୍ଜୁନ, ନିଜକୁ ଭଗବାନଙ୍କୁ ସମର୍ପଣ କର। ଏହା ହେଉଛି ସବୁଠାରୁ ବଡ଼ ସମର୍ଥନ। ଶ୍ରୀକୃଷ୍ଣ କୁହନ୍ତି ଯେ ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ଆନନ୍ଦ ପାଏ, ସେ ସିଦ୍ଧି ପ୍ରାପ୍ତ କରେ। ଅର୍ଜୁନ, ଆସକ୍ତିରୁ ଇଚ୍ଛା ଜନ୍ମ ନିଏ। ଯିଏ ସର୍ବଦା ସନ୍ଦେହରେ ଥାଏ ଏବଂ ଯିଏ ନିଜ ମନକୁ ନିୟନ୍ତ୍ରଣ କରେ ନାହିଁ, ତା ପାଇଁ ଏହି ଜଗତରେ କିମ୍ବା ପରଜଗତରେ ସୁଖ ନାହିଁ। ଯେଉଁମାନେ ଏହାକୁ ରଖନ୍ତି ନାହିଁ, ଏହା ଶତ୍ରୁ ପରି କାର୍ଯ୍ୟ କରେ। ବିଚଳିତ ମନକୁ ନିୟନ୍ତ୍ରଣ କରିବା କଷ୍ଟକର, କିନ୍ତୁ ଅଭ୍ୟାସ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଭାଗବତ ଗୀତାରେ ଶ୍ରୀକୃଷ୍ଣ କୁହନ୍ତି ଯେ ଯେପରି ପୃଥିବୀରେ ପାଗ ବଦଳୁଥାଏ, ସେହିପରି ଆମ ଜୀବନରେ ମଧ୍ୟ ସୁଖ ଓ ଦୁଃଖ ଆସିଥାଏ। ଆମେ ସେଥିରେ ବିଚଳିତ ହେବା ଉଚିତ ନୁହେଁ। ହେ ଅର୍ଜୁନ, ସମୟ ଓ ଭାଗ୍ୟଠାରୁ କେହି ଭଲ କିଛି ପାଆନ୍ତି ନାହିଁ। ଯେପରି ଦୀପର ଶିଖା ଦୀପ ତଳେ ଲୁଚି ରହିଥିବା ଅନ୍ଧକାରକୁ ଦେଖିପାରେ ନାହିଁ, ସେହିପରି ଜଣେ ବ୍ୟକ୍ତି ଯୌବନ ପଛରେ ଲୁଚି ରହିଥିବା ବାର୍ଦ୍ଧକ୍ୟ ଏବଂ ଦୁର୍ବଳତାକୁ ଦେଖିପାରେ ନାହିଁ। ତା'ର ମନ ତାକୁ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଜାଲରୁ ରକ୍ଷା କରିବାକୁ ଦିଏ ନାହିଁ। ସେ ତାକୁ ଦଉଡ଼ିରେ ବାନ୍ଧି ବିଭିନ୍ନ ପ୍ରକାରର ନୃତ୍ୟ କରାଏ। ସେ ଯିବାକୁ ନିଜ ଅନ୍ତରାତ୍ମାକୁ ଦେଖିବା ଏବଂ ନିଜ ଆତ୍ମାକୁ ବୁଝିବା ପାଇଁ ଯଥେଷ୍ଟ ସମୟ ଦିଏ ନାହିଁ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ କେଶବ, ଏହିସବୁକୁ ଗ୍ରହଣ କରିବା ପରେ ମଧ୍ୟ ଯେ ଆତ୍ମା ଅନନ୍ତ ଏବଂ ଅଜନ୍ମା, ଏହାର ଅସ୍ତ୍ରଶସ୍ତ୍ର ଏହାକୁ କାଟିପାରିବ ନାହିଁ, ନିଆଁ ଏହାକୁ ଜାଳିପାରିବ ନାହିଁ, ତଥାପି କାହିଁକି ଜୀବର ଆତ୍ମା ଦୁଃଖ, ସୁଖ, ଶୋକ, ଆନନ୍ଦ, ଅପମାନ, ଯନ୍ତ୍ରଣା ଏବଂ ଆନନ୍ଦ ଅନୁଭବ କରେ? ତେବେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ମୁଁ ତୁମକୁ ପୂର୍ବରୁ କହିଛି ଯେ ସୁଖ ଓ ଦୁଃଖ ଅନୁଭବ କରିବା ଆତ୍ମାର କାର୍ଯ୍ୟ ନୁହେଁ, ଏହା ଶରୀରର କାର୍ଯ୍ୟ। ତାପରେ ଅର୍ଜୁନ କୁହନ୍ତି, ହେ କେଶବ, ଶରୀର କେବଳ ଯନ୍ତ୍ରଣା ଓ ଦୁଃଖ ଅନୁଭବ କରିବ ଯେତେବେଳେ ଶରୀରରେ ଆଘାତ ଲାଗିବ ବା ଏହାର କୌଣସି ଅଂଶ କଟିଯିବ, ଯେପରି ଯେତେବେଳେ ଶରୀର ନିଆଁରେ ଜଳିଯାଏ, ସେଥିରୁ ହେଉଥିବା ଯନ୍ତ୍ରଣା ହେଉଛି ଶରୀରର ଯନ୍ତ୍ରଣା, କିନ୍ତୁ ବଦନାମ କିମ୍ବା ଅପମାନରୁ ହେଉଥିବା ଯନ୍ତ୍ରଣା ସେହିପରି ନୁହେଁ। ସେଠାରେ ଥିବା ଆନନ୍ଦ ଶରୀରର କୌଣସି କ୍ଷତି କରେ ନାହିଁ। ଅପମାନର ଯନ୍ତ୍ରଣା ଏବଂ ବଦନାମର ଯନ୍ତ୍ରଣା କେବଳ ଆତ୍ମା ଦ୍ୱାରା ଅନୁଭବ ହୁଏ। ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ନା ଅର୍ଜୁନ, ଏହା ହେଉଛି ଯଶ, ଅପଯଶ, ଅସମ୍ମାନ, ଏହି ଲାଭ, କ୍ଷତି, ଏହା ହେଉଛି ଜିତିବା। ଆତ୍ମା ପରାଜୟର ଆନନ୍ଦ ବା ଯନ୍ତ୍ରଣା ଅନୁଭବ କରେ ନାହିଁ। ଏହା ଆତ୍ମାର କାର୍ଯ୍ୟ ନୁହେଁ, ଏହା ମନର ଦୁଷ୍ଟମି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମନେ ରଖ ଯେ ମନ ହେଉଛି ଜୀବର ଶରୀରର ଏକ ଅଦୃଶ୍ୟ ଅଂଶ, ଯାହା ଦୃଶ୍ୟମାନ ନୁହେଁ କିନ୍ତୁ ସବୁଠାରୁ ଶକ୍ତିଶାଳୀ। ଏହା ଆତ୍ମାର ଏକ ଅଂଶ ଏବଂ ଏହାର ଏହା ସହିତ କୌଣସି ସମ୍ପର୍କ ନାହିଁ। ରଥର ମାଲିକ ଆତ୍ମାରେ ବସିଥାଏ, ଯେତେବେଳେ କି ମନର ଶରୀର ରୂପକ ରଥର ସାରଥୀ। ଏହା ମନ ଯାହା ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ଏଠାକୁ ସେଠାକୁ ଭ୍ରମଣ କରାଏ ଏବଂ ଜୀବନର ମୋହରେ ଚଞ୍ଚଳ ହୁଏ। ବେଳେବେଳେ ଯୌବନର ମୋହରେ ଏହି ଚଞ୍ଚଳ ମନ ଜଣେ ବ୍ୟକ୍ତିକୁ ଏହି ଭ୍ରମରେ ପକାଇଥାଏ ଯେ ସେ ସର୍ବଶକ୍ତିମାନ, ସେ ସବୁକିଛି କରିପାରିବ ଏବଂ ସେ ଏଠାକାର ରାଜା, ଯାହା ସମ୍ନାରେ ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ ଏବଂ ଯାହାକୁ ସମସ୍ତେ ପ୍ରଣାମ କରନ୍ତି। ଯେତେବେଳେ ଶରୀର ମରିଯାଏ, ଯେତେବେଳେ ଦୀପରେ ଥିବା ଯୌବନ ଶକ୍ତିର ଘିଅ ଶେଷ ହୋଇଯାଏ ଓ ଦୀପ ତଳେ ଅନ୍ଧକାର ଆସେ, ସେତେବେଳେ ମନୁଷ୍ୟ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗେ, ମୁଁ ଅସୁସ୍ଥ, ମୁଁ ଦୁଃଖୀ, ମୁଁ ମରୁଛି, ମୋତେ ବଞ୍ଚାଅ। ମନ ମଧ୍ୟ କାନ୍ଦିବାର ଅଭିନୟ କରେ। ହେ ଅର୍ଜୁନ, ମନୁଷ୍ୟ କାନ୍ଦିବା ପରି ଅନୁଭବ କରେ। ମୋର ଅହଙ୍କାର ମଦ ପିଇ ନିଶାଗ୍ରସ୍ତ କରୁଥିବା କପଟି କେବଳ ମନ। ଏହା ମନୁଷ୍ୟର ମାୟାର ଜାଲ ଅଛି, ଯାହାକୁ ଏହା ମନୁଷ୍ୟର ଇଚ୍ଛା ଉପରେ ପକାଏ ଏବଂ ତାକୁ ନିଜର ନିୟନ୍ତ୍ରଣକୁ ଆଣେ। ଏହି ମନ ଶରୀର ପ୍ରତି ମଧ୍ୟ ମୋହିତ ଏବଂ ନିଜ ସୁଖ ପ୍ରତି ମଧ୍ୟ ମୋହିତ। ସେ ନିଜ ଦୁଃଖରେ ଅନ୍ୟମାନଙ୍କୁ ସାମିଲ କରି ସୁଖ ପାଏ।